ଏ ଚାଲ ପୁରୀ ଯିବା ନା? ନାଇଁ ପେଙ୍ଗୁଡ଼ି ଯିବ। ପେଙ୍ଗୁଡ଼ି କ'ଣ କହୁଛୁ? ଯୋଉଠୁ ନା ଆଡ଼ଜଷ୍ଟ କରିଦେବି। ପୁରୀ ଯିବା ନା? ନା ତୁ ଚାଲ। ପଳେଇବା। ତମର ଅସୁଛନ୍ତି ଚାଲ ଯେକୌଣସି ଦୁଇଟି ଆଇସ୍କ୍ରିମ୍ କିଣନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନିଅନ୍ତୁ। ଚକୋନ୍ ଆଇସ୍କ୍ରିମ୍ ଦୁଇଟି କିଣିଲେ କ୍ରିମ୍ ଅରେଞ୍ଜ ଷ୍ଟିକ୍ କୋଲା ଷ୍ଟିକ୍ ମ୍ୟାଙ୍ଗୋ ଷ୍ଟିକ୍ ଯେକୌଣସି ଦୁଇଟି ଆଇସ୍କ୍ରିମ୍ କିଣିଲେ ଫ୍ରିରେ ପାଇବେ ଫ୍ରିରେ। ମଇଦାପୁର ମହୋତ୍ସବ ଲାଗିଲା ଭାଇନା ଏଇଠି ଆଜ୍ଞା ଏଇଠି ଭାଉଜ ଏଇଠି ହଁ ଦିଦି ଏଇଠି ଆସନ୍ତୁ ଏଇଠି ଆପଣ ଖାଆନ୍ତୁ ପିଲା ଛୁଆଙ୍କୁ ଖୁଆନ୍ତୁ ଆଉ ସାଙ୍ଗସାଥୀଙ୍କୁ ଖୁଆନ୍ତୁ। ଦୁଇଟି କିଣିଲେ ଗୋଟିଏ ମାଗଣା ଦୁଇଟି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସାଥିରେ ଫ୍ରିରେ ପାଇବେ ସମ୍ପୂର୍ଣ୍ଣ ଫ୍ରିରେ। ବଟରସ୍କଚ୍ ଆଇସ୍କ୍ରିମ୍ ଭ୍ୟାନିଲା ଆଇସ୍କ୍ରିମ୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ କୋନ୍ ଆଇସ୍କ୍ରିମ୍ ଚକୋବାର୍ ଆଇସ୍କ୍ରିମ୍ ଯେକୌଣସି ଆଇସ୍କ୍ରିମ୍ ଦୁଇଟି କିଣିଲେ ଗୋଟିଏ ମାଗଣା ଦୁଇଟି କିଣନ୍ତୁ ଗୋଟିଏ ଫ୍ରିରେ ପାଆନ୍ତୁ। ହଁ ଆଜ୍ଞା ଏଇଠି ତମର ଗାଡ଼ି ବାଡ଼ି ଯିବ କିଛି କହିପାରିବି ଏଇଟା ସାଧା ଇଏ ଷ୍ଟେଜ୍ କରି ଦରକାର ନାହିଁ ଆଲଟାରେ ମାତ୍ର ଗାଡ଼ି ବାଡ଼ି ଯିବ ଆଲଟା ନ ମୁଡ଼ି ଏତିକି ହଲ୍ ବା ହାଲୋ ଗାଇଜ୍ ଲାଷ୍ଟକୁ କହିଦେବୁ ରହିଥା ଆଉ ଚାଲ हेलो गाइस देखंतु देखंतु मरिबो सब मरिबो हेलो गाइस subscribe and share